ବହୁତ ଦୁଃଖିତ ଅଛି, କାହିଁକି ନା ମୁଁ ଯେତେବେଳେ ପିଲା ଥିଲି ସେତେବେଳେ ମୁଁ ବହୁତ ବଡ଼ ତାଙ୍କ ଫ୍ୟାନ୍ ଥିଲି, ତ ବହୁତ ଦୁଃଖ ଲାଗୁଛି କି ଆମେ ମାନେ ଏତେ ଜଣ ମାନେ ଇଣ୍ଡଷ୍ଟ୍ରିରେ ଏତେ ଜଣ ବି ଅଛନ୍ତି କି କେହି ବି ଗୋଟେ ମାନେ ମୁଁ ଚାହୁଁଛି ଯେ ସମସ୍ତେ ହେଲ୍ପ କରନ୍ତୁ ଯେ କି ପିଣ୍ଟୁ ଭାଇଙ୍କ ଦେହ ଭଲ ହେଇଯାଉ। ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, କରୁଛି ବି ମଧ୍ୟ, ଭଲ ହେଇଗଲେ ଭଲ ଲାଗିବ। ଆଜ୍ଞା, ମୁଁ ପଇସା କର୍ମ କରିକି ଆଣିଲି ଆଜ୍ଞା, ମୁଁ କର୍ମ ପଇସାରେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ, ତେଣୁକରି ମୁଁ ପିଣ୍ଟୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। କେତେ ଦେଇଛନ୍ତି ଆପଣ ଆଜି ପିଣ୍ଟୁ? 10,000। ମୁଁ ଯେତେ ଜଣ ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ଜଣ କଳାକାର ଅଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେ ପିଣ୍ଟୁ ଭାଇଙ୍କୁ ସମସ୍ତେ ହେଲ୍ପ କରନ୍ତୁ। ମିଶାଣ ବିବାଦରେ ଆସିବା ପରେ ସେ ସମାଜସେବୀ କରିକିରି ଲୋକଙ୍କୁ ମନରେ ଜିନିଷ ଭୁଲିବା ପାଇଁ ଏସବୁ କରୁଛନ୍ତି ନା କ'ଣ? ନାଇଁ ନାଇଁ, ଏସବୁ ଆଜ୍ଞା ଭାଇ ଭୁଲ ଜିନିଷ, ଭୁଲ ଧାରଣା। ମୁଁ ଯେତେବେଳେ ବିବାଦରେ ଆସିନଥିଲି ବି ତା ପୂର୍ବରୁ ଆପଣ ମୋର ଇନ୍ଷ୍ଟା ଆଇଡ଼ି ଯାଆନ୍ତୁ, ମହାରାଣୀ ସିନେ ଦେଖିବେ, ମୁଁ ସୋସିଆଲ ମିଡ଼ିଆରେ ମୁଁ କାମ କରିଛି, କିନ୍ତୁ ସେତେବେଳେ ଲୋକଲୋଚନକୁ ଆସୁନଥିଲି। ଏଇଟା ହେଉଛି ତଫାତ୍। ଏବେ ହେଉଛି ହଁ, ସିଚୁଏସନ୍ ତ ମାନେ ତାଙ୍କର ଖରାପ ହିଁ ଅଛି, କିନ୍ତୁ ଯେତିକି ଦେଖିଲି ବହୁତ ଦୁଃଖ ଲାଗିଲି କି ମୋତେ ଆଉ। ଆଚ୍ଛା, ଲୋକମାନଙ୍କ ଗାଳି ମାନେ ଦେଲା ପରେ ସମାଜସେବୀଙ୍କର ଆଗେ ଆସି ନା କ'ଣ ମାନେ ଲୋକଙ୍କୁ ଦେଖିକିରି ଯେ ମୁଁ ଏଇଭଳିଆ ବିବାଦରୁ ହଟିବା ପାଇଁ ଏସବୁ ବିବାଦରୁ ହଟିବା ପାଇଁ ଚାହେଁ? ମୁଁ ଯେମିତି ଅଛି ଆଜ୍ଞା, ମୁଁ ସେମିତି ରହିବି, ମୋର ଯେମିତି ଅଛି ସେମିତି ରହିବି, କିନ୍ତୁ ଲୋକଙ୍କ କଥା ମୋତେ କିଛି ଫରକ ପଡ଼େନି। ଲୋକ ଯାହା ବି ଭାବନ୍ତୁ, ଲୋକ ଏକ୍ସ ୱାଇ ଜେଡ୍ ଭାବିବେ, ସେଥିପାଇଁ ମୁଁ ଦାୟୀ ନୁହେଁ। ତେଣୁ କରିକି ମୁଁ ମୋ ଇଚ୍ଛା ଅନୁସାରେ ଭାଇ ମୋ ମନରେ ସେତିକି ଅଛି, ଭଲ ପାଇବା ସମ୍ମାନ ଅଛି, ସେଥିପାଇଁ ମୁଁ ଆଗେଇ ଆସିଛି ଆଜ୍ଞା। ଏତିକି ମୋ ପାଇଁ ବଡ଼ ଜିନିଷ।